ଅଟେ ମୁଁ ଭାରି ନିରୀହ, ସ୍ୱାର୍ଥ ପର ଝିଅଟେ ତୁ ଭାରି ନିର୍ଦ୍ଦୟ। ହୋ ସରଳିଆ ପୁଅଟେ ମୁଁ ଭାରି ନିରୀହ, ସ୍ୱାର୍ଥ ପର ଝିଅଟେ ତୁ ଭାରି ନିର୍ଦ୍ଦୟ। ଅଧା ବାଟେ ଛାଡ଼ି ଦେଇ ନେଲୁ ବିଦୟ, ରୂପ ସିନା ଅଛି ତୋର ନାହିଁ ହୃଦୟ। ତତେ ମିଳିଗଲା ରାଜା ଉଆସ, ଭାଙ୍ଗି ଦେଲୁ ମୋ ବିଶ୍ୱାସ, ମୋ ବିଶ୍ୱାସରେ ଦେଲୁ ଲୋବିଷ, ଜାଳି ପୋଡ଼ି କଲୁ ପାଉଁସ। କହ ଏମିତି ତୁ କଲୁ କାହିଁକି, ଲାଭ ନାହିଁ ତତେ କହିକି, ମୋ ଦିନ ସରେ ଲୁହ ପିଇକି, ଭୁଲ କଲି ଭଲ ପାଇକି, ହଁ ଭୁଲ କଲି ଭଲ ପାଇକି। ଖାଲି କଲୁ ନାଟକ, ଥିଲି ଭାରି ଭଲା ଭଲ କଲୁ ପ୍ରେମିକ, ଭଲ ପାଇବାର ଖାଲି କଲୁ ନାଟକ। ମିଛ ଥିଲା ପ୍ରେମ ତୋର ମିଛ ସମ୍ପର୍କ, ପ୍ରେମକୁ ତୁ ଖେଳ ଭାବି ଦେଲୁ କଳଙ୍କ। ସ୍ୱାର୍ଥ ଥିଲା ବୋଲିଥିଲୁ ନିଜର, ନିଜ ହାତେ ଦେଲୁ ଜହର, ସ୍ୱାର୍ଥ ସରିଗଲେ କିଏ କାହାର, ବାଛି ନେଲୁ ନିଜ ସଂସାର, ରଖି ପାରିଲୁନି କଥା ଦେଇକି, ଭାଙ୍ଗି ଦେଲୁ ମନ ନେଇକି, ମତେ ମାରି ଦେଲୁ ଜି ଥାଇକି, ଭଲ ପାଇକି, ହୋ ଭୁଲ କଲି ଭଲ ପାଇକି। ସରେ ତୁ ହେଲୁ ସଜେଇ, ସ୍ମୃତି ମୋର ଦେଲୁ ହଜେଇ, ଶହେ ଜନ୍ମ ରାଗ ଦେଲୁ ସୁଝେଇ, ହୋ ପାରୁନି ମୁଁ ମତେ ବୁଝେଇ, ପ୍ରେମ ବଦଳରେ ଧୋକା ଦେଇକି, ମନ ତୋର ବୁଝୁ ନାହିଁ କି, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ମସ୍ତ ସ୍ୟାଡ୍ ସଙ୍ଗ ଟିକେ ଡବିଂ ହେଇଛି, ମୋତେ ବହୁତ ଖୁସି ଲାଗିଲା ଗାଇକି। ହୃଦୟର ସହିତ ଧନ୍ୟବାଦ ଦେବି ଓଡ଼ିଆ ନ୍ୟୁଜ୍ 24କୁ। ମେଲୋଡିୟସ୍ ମ୍ୟୁଜିକ୍ ଡିରେକ୍ଟର ଆମ ଭାଇ ଶୁଭ୍ରାଂଶୁ ନାୟକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବଢ଼ିଆ ଗୀତ କରିଛନ୍ତି, ଲିରିକ୍ସ ବୁଝନ୍ତି, ୱାନ୍ ଅଫ୍ ମାଇ ଫେଭରେଟ୍ ଲିରିକ୍ସ ପ୍ରମୋଦ ପରିଡ଼ା ଭାଇ।
ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ପ୍ରୋଫେସନ୍। ଆଶା କରୁଛି ଆପଣ ସମସ୍ତେ ଗୀତ ଶୁଣି ବହୁତ ଖୁସି ହେବେ, ମୋତେ ଆଶୀର୍ବାଦ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ପ୍ରମୋଦ ପରିଡ଼ା। ଆଜି ଓଡ଼ିଆ ନ୍ୟୁଜ୍ 24 ପାଇଁ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗ୍ ପୁଣି ଥରେ ଆମେ ତିଆରି କରୁଛୁ, ଯାହାକୁ ଗାଇଛନ୍ତି ହ୍ୟୁମାନ ସାଗର, ଆପଣମାନଙ୍କ ପ୍ରିୟ ହ୍ୟୁମାନ ସାଗର। ମ୍ୟୁଜିକ୍ରେ ସଜେଇଛନ୍ତି ସୁବ୍ରାଂଶୁ ନାୟକ ଏବଂ ବହୁତ ସୁନ୍ଦର ଗୀତଟି, ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ଆଶା। ଗୀତଟିକୁ ଶୁଣିବେ, ଏନ୍ଜୟ କରିବେ, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ।